तो डरना क्या, जब प्यार किया तो डरना क्या। डोरी वे आगुरु आगुरु मात्र जदी तुमे केबे दूर भाषा रे को टोका सहित तो टिके मेसेज मेसेज कर दरो घर लोक चुट्टी झिकी के तळे पके जो सम्मान दे दे गोइठा बिधा मारिबे बौराण प्रेम भूली जीव तापर जदी भूल बस तो घरे राजी गेले घर लोक 50 तरह पचारी हे टोका क्यों करची हम की जाती आमो जाती तो एत्ते कथा मात्र पचारे किंतु एबे आजकल अपडेट जुग रे सीधा आज्ञा जणे आपन को आसी के मुंह पर कहबो आओ ଭଲ ପାଇଲା ପୂର୍ବରୁ କିଅଣ ତାର ଜାତି ପଚାରିବେ ନା କିଅଣ ପଚାରିବେ ପଚାରିବା ଜରୁରୀ କେରଲା ଷ୍ଟୋରୀ ଦେଖିବେ ଆପଣ ଭାବିବେ ହଁ ଚାନ୍ଦିନୀ ଗୋଟେ ଆସି ଗୋଟେ ବଡ଼ ଗୋଟେ HMI ଲାଇଟ୍ଟା ମୁଁ ମାରିଦେଲା ଓ ହାଲୋ କଥାଟା କହିଦେଲା କେରଲା ଷ୍ଟୋରୀର ଚର୍ଚ୍ଚା ପରା କୋଉଠୁ କୋଉ ଯାଏ ଆଜ୍ଞା ମୁଁ କେରଲା ଷ୍ଟୋରୀ ସେ ଯୋଉ ଷ୍ଟୋରୀ ଫିଲ୍ମର କଥା କହୁନି ଆରେ ସେଠି ପଇସା ଅଧିକା ସେଇଠି ଭିତରୁ ଗଲେ ପପକର୍ନ ତକାତେ ବି ଡବଲ ପଇସା ଦେଇ ଖାଇବାକୁ ପଡ଼ିବ ମୁଁ ସେଇଟା କଥା କହୁନି ମୁଁ ଆପଣଙ୍କୁ ରିଏଲ୍ ଷ୍ଟୋରୀ ଦେଖାଉଛି ସେଇଟା ବି ରିଏଲ୍ ଷ୍ଟୋରୀ ଏଇଟା ଆମ ବାରି ପଛପଟ ଷ୍ଟୋରୀ ଦେଖାଉଛି ଦେଖୁନାହାନ୍ତି ଭାଇଙ୍କୁ ଯୋଉ ଦେଖୁନାହାନ୍ତି ଇଏ ଭାଇ ହଉଛନ୍ତି ଆମର ଖୋର୍ଦ୍ଧାର ଭାଇ ବୁଝିପାରିଲେ ଏ ଭାଇ ହଉଛନ୍ତି ଜଣେ ବଡ଼ ଲୋକ ସେଇଥିପାଇଁ ପୁରା ବଡ଼ ବଡ଼ ଲୋକମାନଙ୍କ ସହିତ ଫଟୋ ଉଠାଇଛନ୍ତି ଦେଖୁନାହାନ୍ତି ବାସ୍ ଆଉ ଗୋଟେ ରେଡି ଆଉ ଗୋଟେ ବାପା କ'ଣ ଦଉଛ ବା ପୁରା ଫୁଲ କେରେ କେରା ଇଏ ହଉଛନ୍ତି ଆମ କେରଲା ଷ୍ଟୋରୀର ହିରୋ ହେ ନା ବା ଆଙ୍କେ କ'ଣ ପାଇଁ ହିରୋ ହେବେ ଆଙ୍କେ ତ ଭିଲିଆନ ହିରୋଇନକୁ ଦେଖିବେ ଦେଖନ୍ତୁ ହିରୋଇନ ମୁହଁରେ କପଡ଼ା ଗୁଡ଼େଇ ଦେଇଛନ୍ତି ମାଲ ଆଉ କ'ଣ ହବ ଛାଡ଼ ମୁଁ ଏଉ ସବୁ ବିଷୟରେ କିଛି ଏଠି କହିବାକୁ ଚାହୁଁନି ମୋ ମନୋଲୋଗରେ କ'ଣ ଯାଉଛି ବୁଝିଯାଅ ଭାଇ କେତେ ଭଲ ପାଇଥିଲା ସେ ଝିଅ ତମକୁ ତମେ ଏତା କଲ କିଏ ଆଜ୍ଞା ଏ ଭାଇ ଜଣଙ୍କର ନାଁ କ'ଣ ଜାଣିଛନ୍ତି ଅଲି ମୁଦି ଆଉ ଆଙ୍କେ ଏ ଭଉଣୀକୁ ଗୁଲୁଗୁଲୁରେ ଫସେଇଛନ୍ତି ଆଉ ଫସେଇଲା ପରେ ଜବରଦସ୍ତି କହୁଛନ୍ତି ତୋର କାଷ୍ଟ ଚେଞ୍ଜ କର ତୁ ଇସଲାମ କବୁଲ କର ତୁ କବୁଲ ହେ କହିକି ବିବାହ କରଯା ତୁ ତମର ଜାତି ଗୋତ୍ର ଛାଡ଼ିଦେ ଆଉ ଗୋଟେ ସିରିୟସ୍ କଥା ଶୁଣିବେ ଗୋଟେ ଶୁଣିଲେ ସତରେ ଦେହରେ ନିଆଁ ଲାଗିଯାଉଛି କି ଆମେ ଯାହାଙ୍କୁ ପୂଜା କରୁଛେ ଗୋମାତାଙ୍କର ମାଂସ ଖାଇବାକୁ ଜବରଦସ୍ତି କରୁଛନ୍ତି ଶୁଣୁନାହାନ୍ତି ଧର୍ମ ପରିବର୍ତ୍ତନ କର ତାପରେ ନିକାହ କରିବି ଗୋ ମାଂସ ଖା ନହେଲେ ଅନ୍ୟ ଝିଅକୁ ନିକାହ କରିବି ମୋ ହାତରେ ବିଧାୟକ ଅଛନ୍ତି କାହାକୁ କହିଲେ ଭିଡିଓଟାକୁ ଭାଇରାଲ କରିଦେବି ଆରେ ଭାଇ ଏଇଟା ହଉଛି ଓଡ଼ିଶା ଆଉ ଏଇଟା ହଉଛି ବୋଲେ ତମେ କୋଉଠି ଯାଇ ଫରେନରେ ରହୁନ ତମେ ମନ ଇଚ୍ଛା କିଅଣ କରିଦବ ଆରେ ତମ ମନ ଇଚ୍ଛା କିଅଣ କରିଦବ ଏଇଠି ଗୁଲୁଗୁଲୁ ହବ ସେ ପର୍ଯ୍ୟନ୍ତ ଆଜ୍ଞା ଠିକ ଅଛି ଭଲ ପାଅ ମୁଁ ମନା କରୁନି ଆଜ୍ଞା ହେଲେ ଯେତେବେଳେ ଜାତି ଧର୍ମ ବର୍ଣ୍ଣ କଥା ପଳେଇ ଆସେ ସେଇଟା ଭାରି ଆଜ୍ଞା ଖରାପ କଥା ଆଉ ରିସେଣ୍ଟ ଏଇ ଯେଉଁ ଘଟଣା ଘଟିଲା ତାପରେ ସେଇ ଯେଉଁ ଭିଲିଆନ ଭାଇ କିଅଣ କହୁଛନ୍ତି ଜାଣିଛନ୍ତି ମେରା କ'ଣ କୁଛ ବିଗାଡ଼ ନେଇ ପାଏଙ୍ଗା ମେରେ ପିଛେ ତ ଗ୍ରୀନ ବାଲେ ହେ ଦେଖୁନ ଆଜ୍ଞା ଇଏ ହଉଛନ୍ତି ବେଗୁନିଆ ବିଧାୟକ ରାଜେନ୍ଦ୍ର ସାର ମାନେ ବିଜେଡି ବିଧାୟକ ଇସିଲିଏ ବୋ ବୋଲ ରହା ହେ ମେରା କୋଇ କୁଛ ନହିଁ କର ପାଏଙ୍ଗା କ୍ୟୁକି ରାଜେନ୍ଦ୍ର ସାର କା ହ୍ୟାଣ୍ଡ ମେରେ ହେଡ ପର ହେ ନିଅ ସମ୍ଭାଳ ମାତ୍ର ଆଜ୍ଞା ଦେଖନ୍ତୁ ଯେତେବେଳେ ଆମ ଧର୍ମ ଉପରୁ କଥା ଆସେ ଭାଇ କିଏ ବି ଭାଇ ବିଶ୍ୱାସ କରନ୍ତି ଦିହରେ ଆଜ୍ଞା ନିଆଁ ଲାଗିଯିବ ଆଉ ଯେତେବେଳେ ଆମ ଓଡ଼ିଆ ଝିଅଙ୍କୁ ନେଇ ତାଙ୍କେ ଏତା କରୁଛନ୍ତି ସେତେବେଳେ ଆମ ବିଶ୍ୱ ହିନ୍ଦୁ ପରିଷଦର ଜଣେ ଆଜ୍ଞା କ'ଣ କହୁଛନ୍ତି ଶୁଣନ୍ତୁ ଭୁବନେଶ୍ୱରର ନିକଟବର୍ତ୍ତୀ ଅଞ୍ଚଳ ଯେଉଁଠି ରାଜ୍ୟ ସରକାର ରାଜ୍ୟ ପ୍ରଶାସନର ନାକ ତଳେ ଏଭଳି ଘଟଣା ଘଟୁଛି ଏଥିରୁ ଆମେ ଅନୁମାନ କରିପାରିବା ସାରା ଓଡ଼ିଶାର ପରିସ୍ଥିତି କ'ଣ ହେଇଥିବ ମୋତେ ତ ଲାଗେ ଏତେ ସବୁ ଅଭିଯୋଗ ପରେ ଏତେ କଥା ହେଲା ପରେ ମଧ୍ୟ ରାଜ୍ୟ ସରକାର ରାଜ୍ୟର ପୋଲିସ ପ୍ରଶାସନ ଯେଉଁଭଳି ଭାବରେ ଯତ୍ନବାନ ହେବା କଥା ଏପର୍ଯ୍ୟନ୍ତ ବୋଧହୁଏ ହୋଇନାହିଁ ଯଦି ହୋଇଥାନ୍ତା ତାହେଲେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯୁବକମାନେ ଏତେ ସାହସ ଜୁଟେଇକରି ଏଭଳି କାମ ସବୁ କରନ୍ତେ ନାହିଁ ଝିଅକୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ଏଥିରେ ଯେଉଁ ସମ୍ପୃକ୍ତ ଯୁବକ
ତା ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଜ୍ଞା, ସବୁ କଥାରେ ମୁଁ ଗୋଟେ କଥା ଭାବିଲି, ଭାଇ ତମେ ଯା ହୁଅ, ପ୍ରେମ କର, ଗୁଲୁଗୁଲୁ ହୁଅ, ଯା ଯୋଉଠି ହଉଛ ହୁଅ, କିନ୍ତୁ ନିଜ କ୍ରାଇଟେରିଆ ଆଉ ନିଜର ଧର୍ମ ଆଉ ନିଜର ଘର ଲୋକଙ୍କୁ ଆଖି ଆଗରେ ରଖି ଯୋଉଠି ଯେମିତି କୁଦା ମାରିବା କଥା ମାର, ନହେଲେ ଏଇ ଅବସ୍ଥା ହବ। ଯା ହଉ ଆଜ୍ଞା, ବହୁତ ବହୁତ ଥ୍ୟାଙ୍କ୍ ୟୁ କି ପୋଲିସ ଆଜ୍ଞା କ'ଣ କରୁଛନ୍ତି, ଏଇ ଯୋଉ ଆମର ଲଭ୍ ଜିହାଦ୍ର ଯୋଉ ଆମର ହିରୋ ଭାଇନା ନାଇଁ ଭିଲିଆନ ଭାଇନା, ତାଙ୍କୁ ଝିକିକି ଆଣିକି ଦେଇଛନ୍ତି, ଭଲ କି ଠୁଙ୍କି ଦେଇଛନ୍ତି, ବଢ଼ିଆ ହେଇଛି ଭାଇ। ପୋଲିସ ଆଜ୍ଞାଙ୍କ ପାଇଁ ଗୋଟେ ତାଳି ତ ବନ୍ତା ହେଇଛି।